ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଭକ୍ତମାନେ ଲମ୍ବା ଲାଇନରେ ଯାଇ ବାବାଙ୍କ ଦର୍ଶନ କରୁଛନ୍ତି। ଆଜି ଭୋର 4ଟାରେ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ସାହାଣ ମେଳା କରାଯାଇଥିଲା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ବର୍ଷ ହେଲାଣି ମୁଁ ଠାକୁରଙ୍କ ସହିତ ଜଡିତ ଅଛି, ଯେହେତୁ ଏଇଟା ମୋ ମାମୁଁ ଘର। ଆଉ ଦ୍ୱିତୀୟ କଥା, ଆଜି ଯୋଉ ପ୍ରଶାସନିକ ସେବା ଏଠି ଥିଲା, ବହୁତ ଭଲ ଥିଲା। ସବୁ କିଛି ରୁଲ ରେଗୁଲେସନ ସହିତ ହେଇଛି। ଯାତ୍ରୀ ମାନେ ବି ନିୟମ ପାଳନ କରିକି ଶୃଙ୍ଖଳାର ସହିତ ଦର୍ଶନ କଲେ। ବହୁତ ଭଲ ଲାଗିଲା ଏଠିକି ଆସି। ସମସ୍ତ ମାନେ ଭକ୍ତ ମାନେ ଗୋଟେ ଆଶା, ବିଶ୍ୱାସ ଆଉ ଭରସା ନେଇକି ବାବାଙ୍କ ପାଖକୁ ଆସୁଛନ୍ତି। ଆଜି ଯେ ଆମେ ନୂଆ ଆସିଛୁ ତା ନୁହେଁ, ଆମେ ଦୀର୍ଘ 15 ବର୍ଷ ଧରିକି ଆମେ ବାବାଙ୍କ ପାଖକୁ ଆସିଲୁଣି। ଆଉ ଆମେ ଯେତେବେଳେ ବି ଆସିଛୁ, ସେ ବାବାଙ୍କ ଉପରେ ଆଶା ଆଉ ଭରସା ରଖିକି ଆସିଛୁ। ମୁଁ ତ କାଲିଠୁ ଆସିଲିଣି। କାଲି 31 ତାରିଖ ଗଲା, କାଲିଠୁ ଆସିକି ଏଠି ଥିଲି, ବାବାଙ୍କ ଦର୍ଶନ କଲିଣି। କାଲି ବି ଭିଡ ଥିଲା। ଆଜି ନୂଆ ବର୍ଷ 2026। ଆଜି ତ ପ୍ରବଳ ଏଠି ଭିଡ ଭକ୍ତ ମାନଙ୍କର। ବାବାଙ୍କୁ ଦର୍ଶନ କରିବା ପାଇଁ ଭିଡ ମାନଙ୍କର ଲମ୍ବା ଲାଇନ ଲାଗୁଛି। ଏଠି ପ୍ରଶାସନ ବି ଠିକ ଅଛି।